50 ବର୍ଷରୁ ଉର୍ଦ୍ଧ ହେବ ଗାଧୋଇ ନଥିଲେ। ଦୀର୍ଘଜୀବୀ ହେବା ପାଇଁ ଅଗାଧୁଆ ରହୁଥିଲେ। ଗାଧୋଇଲେ ସଂକ୍ରମଣ ହେବ ବୋଲି ଆଶଙ୍କା କରୁଥିଲେ। ଶେଷରେ ଚାଲି ଗଲେ ବିଶ୍ୱର ସବୁଠୁ ଅପରିଷ୍କାର ମଣିଷ। ଅପରିଷ୍କାର ରହିଲେ ଆୟୁଷ ଲମ୍ବା ହେବ ବିଶ୍ୱାସ କରୁଥିବା ଇରାନର ଏହି ବ୍ୟକ୍ତି ଜଣକ ପ୍ରାୟ 50 ଉର୍ଦ୍ଧ ବର୍ଷ ଧରି ଅଗାଧୁଆ ରହିଥିଲେ। ବିଡ଼ମ୍ବନାର ବିଷୟ ଦେଖନ୍ତୁ, 94 ବୟସରେ ଗାଧୋଇବା ପରଦିନ ଏହି ବ୍ୟକ୍ତି ଜଣଙ୍କର ପରଲୋକ ହୋଇଛି। ବିଶ୍ୱର ସବୁଠାରୁ ଅପରିଷ୍କାର କୁହାଯାଉଥିବା ଏହି ବ୍ୟକ୍ତି ଜଣକ ହେଲେ ଇରାନର ନାଗରିକ ଆମ ହାଜି। ସେ ପ୍ରାୟ 50 ବର୍ଷରୁ ଉର୍ଦ୍ଧ ହେବ ଗାଧୋଇ ନଥିଲେ। ଅଗାଧୁଆ ରହିଲେ ସେ ବହୁ ବର୍ଷ ଧରି ଜୀବିତ ରହିପାରିବେ ବୋଲି ତାଙ୍କର ଅଜ ବିଶ୍ୱାସ ଥିଲା। ଗାଧୋଇଲେ ଶରୀରରେ ସଂକ୍ରମଣ ହୋଇ ଅସୁସ୍ଥ ହୋଇଯିବେ ବୋଲି ସେ ଆଶଙ୍କା କରୁଥିଲେ। ଇଟା ନିର୍ମିତ ଏକ କୋଠରୀରେ ଅତି ଦୟନୀୟ ଭାବେ ରହୁଥିଲେ। ଦକ୍ଷିଣ ଫାର୍ସ ପ୍ରଦେଶର ଚେଚକା ଗ୍ରାମରେ ଆମ୍ବ ହାଜି ଏକାକୀ ଜୀବନ ବିତାଉଥିଲେ। ଯୁବାବସ୍ଥାରେ କୌଣସି ପ୍ରକାରର ମାନସିକ ଆଘାତ ପାଇ ସେ ପରିବାରଠାରୁ ଦୂରେଇ ଯାଇଥିଲେ। ରବିବାର ତାଙ୍କର ମୃତ୍ୟୁ ଘଟିଥିଲା। ପରିଣତ ବୟସରେ ତାଙ୍କର ଖାଦ୍ୟପେୟ ଓ ପୋଷାକ ପରିଧାନ ମଧ୍ୟ ଅତ୍ୟନ୍ତ ଅପରିଷ୍କାର ଥିଲା। ଏହି ମେଲ୍ଛ ଜୀବନଯାପନ ଯୋଗୁଁ ତାଙ୍କ ଚେହେରା ଦେଖିବା ପାଇଁ ଅତି ଭୟଙ୍କର ଥିଲା। ଶେଷରେ ଚାଲିଗଲେ ବିଶ୍ୱର ସବୁଠୁ ଅପରିଷ୍କାର ମଣିଷ କୁହାଯାଉଥିବା ଆମ ହାଜି। ତେବେ ପ୍ରାକୃତିକ କାରଣରୁ ତାଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।